ନୂତନତାର ଅନ୍ୟ ନାମ ନୂଆପଡ଼ା। ନୂଆ କିଛି କରିବାକୁ, ନୂଆ କିଛି ଦେଖାଇବାକୁ ଚାହୁଁଥିବା ନୂଆପଡ଼ାକୁ କିନ୍ତୁ ପିଇବା ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ସେ ବିକଟ ସମସ୍ୟାର ହୋଇପାରିଛି ସମାଧାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତାପୂର୍ଣ୍ଣ ନିଷ୍ପତ୍ତି କାରଣରୁ ବୃହତ୍ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ଯୋଜନା ମାଧ୍ୟମରେ ଭୂପୃଷ୍ଠ ଜଳକୁ ବିଶୋଧନ କରି ଘରେ ଘରେ ଟ୍ୟାପ୍ ଦ୍ୱାରା ପହଞ୍ଚୁଛି ବିଶୁଦ୍ଧ ପାଣି। ଜିଲ୍ଲାରେ 315 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଚାରିଟି ବୃହତ୍ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଦୁଇଟି ପ୍ରକଳ୍ପ ମାଧ୍ୟମରେ ବୋଡେନ୍ ଓ ଖରିଆର ବ୍ଲକର ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଦିଆଯାଉଛି। ମୋଟ 166 କୋଟିରୁ ଅଧିକ ବ୍ୟୟରେ ବୋଡେନ୍ ଓ ଖରିଆର ବ୍ଲକର 23ଟି ପଞ୍ଚାୟତର 98ଟି ଗ୍ରାମର 23 ହଜାରରୁ ଉର୍ଦ୍ଧ୍ୱ ପରିବାରଙ୍କ ଘରେ ଟ୍ୟାପ୍ ଦ୍ୱାରା ପାଣି ଉପଲବ୍ଧ କରାଯାଇପାରୁଛି। 91 କୋଟିରୁ ଅଧିକ ବ୍ୟୟରେ ନିର୍ମାଣ କରାଯାଇଥିବା ତୃତୀୟ ଯୋଜନାଟି ନୂଆପଡ଼ା ବ୍ଲକର ପତୋରା ନିକଟସ୍ଥ 11ଟି ପଞ୍ଚାୟତର 59ଟି ଗ୍ରାମର 11 ହଜାରରୁ ଉର୍ଦ୍ଧ୍ୱ ଘରେ ବିଶୁଦ୍ଧ ପାଣି ପହଞ୍ଚାଉଛି। ଏହା ସହିତ ପିପଲଚଣ୍ଡୀ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳର ଛଅଟି ପଞ୍ଚାୟତର 11ଟି ଗ୍ରାମ ଓ ନୂଆପଡ଼ା ବ୍ଲକର ତିନିଟି ପଞ୍ଚାୟତରେ ଥିବା 10ଟି ଗ୍ରାମର 7 ହଜାରରୁ ଅଧିକ ଘରକୁ ପାନୀୟ ଜଳ ସଂଯୋଗ କରାଯାଇଛି। ଏଥିରେ ବ୍ୟୟ କରାଯାଇଛି 57 କୋଟିରୁ ଅଧିକ ଅର୍ଥ। ଗ୍ରାମ୍ୟ ଜଳ ଯୋଗାଣ ଯୋଜନା ମାଧ୍ୟମରେ ସିନାପାଲି ବ୍ଲକର ବରଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଦୁଇଟି ପଞ୍ଚାୟତର ସାତଟି ଗ୍ରାମରେ ବସବାସ କରୁଥିବା 3800 ଘରେ ପହଞ୍ଚୁଛି ପାନୀୟ ଜଳ। 17 କୋଟିରୁ ଅଧିକ ବ୍ୟୟରେ ନିର୍ମାଣ କରାଯାଇଥିବା ଯୋଜନାଟି ଜନସାଧାରଣଙ୍କ ଜଳକଷ୍ଟକୁ ଦୂର କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ପ୍ରତି ଅନୁରକ୍ତି ନୂଆପଡ଼ାର ଅତି ଉତ୍କଟ ପାନୀୟ ଜଳ ସମସ୍ୟାର ସମାଧାନ କରିବା ସହ ମୁହଁରେ ଖେଳାଇ ପାରିଛି ହସ। ଦୂରଦୂରାନ୍ତରୁ ପାଣି ବୋହି ଆଣିବାରେ ଲାଗିଛି ବିରାମ। ସମୟର କରାଯାଇପାରିଛି ସଞ୍ଚୟ। ହସୁଛି ନୂଆପଡ଼ା ପାଇ ପାନୀୟ ଜଳ। ଅନ୍ତ ହୋଇଛି ଆଜି ଦୁଃସମୟର କାଳ। ନୂଆପଡ଼ା ଜିଲ୍ଲା ପ୍ରାକୃତିକ ବୈଭବରେ ଭରପୁର। ପାହାଡ଼ ଜଙ୍ଗଲ ରହିଥିଲେ ମଧ୍ୟ ନିଜର ଭୌଗୋଳିକ ଅବସ୍ଥିତି ପାଇଁ ସହିବାକୁ ପଡ଼ିଛି ଅନେକ କଷ୍ଟ। ପିଇବା ପାଇଁ ଫ୍ଲୋରାଇଡ୍ ଯୁକ୍ତ ପାଣି, ଚିର ମରୁଡ଼ି, ଚାଷ ପାଇଁ ଜଳସେଚନର ଅଭାବ କି ଗମନାଗମନ ପାଇଁ ରାସ୍ତାଘାଟର ସୁବିଧା ନଥିଲା। ସମୟ ବଦଳିଲା, ବଦଳିଲା ଶତାବ୍ଦୀ, ଆଉ ତା ସହ ବଦଳିବା ଆରମ୍ଭ ହେଲା ନୂଆପଡ଼ାର ମାନଚିତ୍ର। ଧୂଳିଧୂସର ଅଞ୍ଚଳ ପରିବର୍ତ୍ତିତ ହେଲା ସବୁଜ ବଳୟକୁ। ଏସବୁ ସମ୍ଭବ ହୋଇପାରିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି କାରଣରୁ। ତେଲ ନଦୀର ଅବବାହିକା ଇନ୍ଦ୍ର ନଦୀ ଉପରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରି ଜିଲ୍ଲାବାସୀଙ୍କ ଇପ୍ସିତ ଆକାଂକ୍ଷାକୁ ରୂପ ଦିଆଯାଇପାରିଛି। ଖରିଆର ବ୍ଲକର ତିଖାଳି ଗ୍ରାମରେ 1926 କୋଟି ବ୍ୟୟରେ ମାଟିବନ୍ଧ, ସ୍ପିଲୱେ, ତିନିଟି ଡାଇକ୍, କେନାଲ ଓ ଭୂତଳ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର ଖରିଆର ଓ ବୋଡେନ୍ ବ୍ଲକର 23 ପଞ୍ଚାୟତର 20,000 ଚାଷୀ ପରିବାରଙ୍କ 13,190 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ମୁରିବାହାଲ ଏବଂ ବଙ୍ଗୋମୁଣ୍ଡା ବ୍ଲକର 26ଟି ଗ୍ରାମ ପଞ୍ଚାୟତର 25,000 ଚାଷୀ ପରିବାରଙ୍କ 16,710 ହେକ୍ଟର ଚାଷ ଜମି ହେବ ଉପକୃତ। ଏହି ପ୍ରକଳ୍ପ ଦ୍ୱାରା ଖରିଫ ଓ ରବି ଋତୁରେ ଧାନ, ମକା, କପା ଭଳି ବିଭିନ୍ନ ଚାଷ ପାଇଁ ପାଣିର ପ୍ରତିବନ୍ଧକ ଦୂର ହୋଇପାରିଛି। କେବଳ ଜଳସେଚନରେ ସୀମିତ ରହିନାହିଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏବେ ଘରେ ଘରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏବେ କେବଳ ଏକ ପ୍ରକଳ୍ପ ନୁହେଁ, ବରଂ ନୂଆପଡ଼ା ଜିଲ୍ଲାର ଜୀବନଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ସ୍ଥାନୀୟ ଜନସାଧାରଣ ଅଧିକ ଚାଷ ମନୋଯୋଗୀ ହୋଇଛନ୍ତି। ହଜିଯାଇଥିବା ଗୌରବକୁ ପୁଣି ଥରେ ଫେରାଇ ଆଣିବା ପାଇଁ ତତ୍ପର ହୋଇଉଠିଛି ଯୁବ ଚାଷୀ ସମାଜ। ଧାଇଁ ଯାଉନାହିଁ ଅଲଗା ରାଜ୍ୟକୁ ରୋଜଗାର ଚିନ୍ତାରେ। ଏବେ ସେ ସ୍ୱାବଲମ୍ବୀ, ଆର୍ଥିକ ଭାବରେ ସ୍ୱଚ୍ଛଳ ଏବଂ ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧିରେ ନିଜର ବଳିଷ୍ଠ ସହଯୋଗ ପାଇଁ ସକ୍ଷମ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତାର ପ୍ରମାଣ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସଗର୍ବେ କହୁଛି। ନୂଆପଡ଼ାର ନୂଆ ଆଶା ପୂରଣ କରିବ, ଦଉଛି ଭରସା।